ବର୍ଷା ହେଲାଣି, ବନ୍ୟା କମିନି, ବର୍ଷା ହେଲାଣି, ଆପଣଙ୍କୁ ଝଡ଼ ପବନରେ ଆମେ ଏମିତି ଠିଆ ହେଇକି ରହିଥିବୁ ସାରା ଦିନ? ଏମିତି ଝଡ଼ ପବନରେ ଆମେ ଏମିତି ଘର ନାହିଁ, ଆମର କିଛି ଆଶ୍ରୟ ନାହିଁ, ଆମର କିଛି ସ୍ଥାନ ନାହିଁ, ଆମ ଛୁଆ ଖାଇବାକୁ ପାଇଲେନି, ଆମେ ବି ଖାଇବାକୁ ପାଇଲୁ। ପାଞ୍ଚ ଦିନ ହେଇଗଲା ଆମେ ପାଣି ପବନରେ ପଡିକିରି ରହିଛୁ, ଆମକୁ କିଛି ସାହାଯ୍ୟ ନାହିଁ। ମନ୍ଦାକିନୀ, ଆମେ ଆପଣଙ୍କୁ ପ୍ରତିକ୍ରିୟା ଶୁଣାଉଛୁ। ଦେଖନ୍ତୁ, ଏ ହେଉଛି ଗ୍ରାଉଣ୍ଡ ଜିରୋର ବାସ୍ତବ ସ୍ଥିତି। ଯେତେବେଳେ କୁହାଯାଉଛି ସରକାରୀ ସ୍ତରରେ ଯେ ସମସ୍ତଙ୍କ ପାଖରେ ଖାଇବା ପହଞ୍ଚି ଯାଉଛି, ସମସ୍ତଙ୍କ ପାଖରେ ପାଣି ପହଞ୍ଚି ଯାଉଛି, କିନ୍ତୁ ଲୋକ କେଉଁଭଳି ଅବସ୍ଥାରେ ଅଛନ୍ତି ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ମହାନଦୀ ଭିତରେ ଏଇ ଗାଁଟି ରହିଛି ଏବଂ ଏଇ ଗାଁରେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଦିନ ହେଲା ଲୋକ ଖାଇନାହାନ୍ତି, ପିଇବା ପାଣି ପାଇଁ ବି ହନ୍ତସନ୍ତ ହେଉଛନ୍ତି। ଟ୍ୟୁବୱେଲ୍ ଗୁଡ଼ିକ ବୁଡ଼ି ଯାଇଛି, ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି। ଦେଖନ୍ତୁ, ବନ୍ୟା ପାଣିରେ ଟ୍ୟୁବୱେଲ୍ ଗୁଡ଼ିକ ବୁଡ଼ି ଯାଇଛି, ପୁଣି ବର୍ଷା ଆରମ୍ଭ ହୋଇଗଲାଣି, ତୁହାକୁ ତୁହା ବର୍ଷା ହେଉଛି। ଯେଉଁ ସବୁ କଚ୍ଚା ଘର ଥିଲା ସେ ସବୁ କଚ୍ଚା ଘର ଗୁଡ଼ିକରେ ମାଟି ଧସି ଯାଇଛି, ଘର ସବୁ ଭାସି ଯାଇଛି ଏବଂ ଏଭଳି ସ୍ଥିତିରେ ଲୋକଙ୍କର କ୍ଷୋଭ ଦେଖିପାରୁଥିବେ ଯେ ପ୍ରଶାସନ କେଉଁଠି ଅଛି। ଲୋକଙ୍କର ଗୋଟେ ପ୍ରଶ୍ନ ଯେ ପାଞ୍ଚ ଦିନ ହେଲା ପ୍ରଶାସନ କେଉଁଠି ଅଛି। ବର୍ତ୍ତମାନ ସୁଦ୍ଧା ଛୋଟ ଛୁଆ ବି ଘରେ ଅଛନ୍ତି ଯେଉଁମାନେ ଏବେ ବି ଖାଇବାକୁ ପାଉନାହାନ୍ତି ପାଞ୍ଚ ଦିନ ହେଲା। ବର୍ଷା ହେଲାଣି, ବନ୍ୟା କମିନି, ବର୍ଷା ହେଲାଣି, ଆପଣଙ୍କୁ ଝଡ଼ ପବନରେ ଆମେ ଏମିତି ଠିଆ ହେଇକି ରହିଥିବୁ ସାରା ଦିନ? ଏମିତି ଝଡ଼ ପବନରେ ଆମେ ଏମିତି ଘର ନାହିଁ, ଆମର କିଛି ଆଶ୍ରୟ ନାହିଁ, ଆମର କିଛି ସ୍ଥାନ ନାହିଁ, ଆମ ଛୁଆ ଖାଇବାକୁ ପାଇଲେନି, ଆମେ ବି ଖାଇବାକୁ ପାଇଲୁ। ପାଞ୍ଚ ଦିନ ହେଇଗଲା ଆମେ ପାଣି ପବନରେ ପଡିକିରି ରହିଛୁ, ଆମକୁ କିଛି ସାହାଯ୍ୟ ନାହିଁ। ଗଭର୍ଣ୍ଣମେଣ୍ଟର କ'ଣ ଏଇଆ ହେଉଛି ନିୟମ? ତମେ କହିଲନି ଆମେ ତାଙ୍କ ଛୁଆଙ୍କ ପାଇଁ ପକେଟେ କୁଟୁ ପଠାଉ, ଛୁଆ ବି ଖାଇ କିଛି ପାଇ ନାହାନ୍ତି, ଆମ ଛୁଆ କାନ୍ଦୁଛନ୍ତି ଆଜି ଗୋଟେ ସକାଳୁ ଗୋଟେ ଛୁଆ କାନ୍ଦୁଛି ଖାଇବା ପାଇଁ। ବନ୍ୟାର ବିକଳ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଛୋଟ ଛୁଆ ପାଞ୍ଚ ଦିନ ହେଲା ଖାଇନାହାନ୍ତି। ବୟାନ କରୁଛି ଯେ ପ୍ରକୃତରେ ଲୋକମାନେ କେତେ ଦୁଃଖ କଷ୍ଟରେ ଅଛନ୍ତି। ପ୍ରଥମତଃ କଥା, ରାଜ୍ୟ ସରକାର ନା ସେମାନଙ୍କୁ ପକ୍କା ଘର ଯୋଗାଇ ଦେଇଛନ୍ତି, କଚ୍ଚା ଘରେ ସେମାନେ ରହିଛନ୍ତି। ଦ୍ୱିତୀୟରେ ହେଉଛି, ଯେତେବେଳେ ବନ୍ୟା ପାଇଁ ଡିକ୍ଲାର କରାଗଲା, ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଗଲା, ସେତେବେଳେ ସରକାର ଚେତିଲେନି। ଅନ୍ତତଃ ପକ୍ଷେ ଯଦି ପୂର୍ବରୁ ସତର୍କ ରହିଥାନ୍ତେ, ଯଦି ପଞ୍ଚାୟତ ଅଫିସରେ ଆଣି ଖାଇବା ଜିନିଷ ରଖିଥାନ୍ତେ, ଆଜି ଲୋକମାନେ ଏମିତି ହନ୍ତସନ୍ତ ହେଉନଥାନ୍ତେ।